ହେଉଛି ବେଦପତି ବ୍ରହ୍ମା। ନଦୀ ବା ପର୍ବତ କୁ ଦୂରରୁ ଦେଖିଲେ ପର ହେବା ପାଇଁ ସମସ୍ତେ ଭୟ କରନ୍ତି, କିନ୍ତୁ ଅଳ୍ପ ପରିଶ୍ରମରେ ଅନ୍ୟର ସାହାଯ୍ୟ ଦ୍ୱାରା ଏ ଜଘନ୍ୟ କାର୍ଯ୍ୟକୁ ସାଧନ କରିହୁଏ। ଅନେକ ବର୍ଷ ହୋଇଗଲା, ଆମ ଦେବତା ମାନଙ୍କୁ ଅନେକ କଷ୍ଟ ଦେଉଅଛି ମହାପ୍ରତାପୀ କଂସାସୀର। କେବଳ ନାରାୟଣଙ୍କ ଯୋଗୁଁ ଆମେ ବଞ୍ଚିଅଛୁ ଏଇ ସ୍ୱର୍ଗପୁରେ। ମନରେ ମୋର ଗୋଟାଏ ସନ୍ଦେହ ଜାତ ହେଉଛି, ନାରାୟଣ ଜନ୍ମ ହୋଇଛନ୍ତି ମର୍ତ୍ତ୍ୟପୁର ମଧ୍ୟ, ଆମ ଦେବତାମାନଙ୍କର କ'ଣ କର୍ତ୍ତବ୍ୟ ଭୁଲି ଯାଇଛନ୍ତି? ନା ନା, ମୋତେ ଟିକେ ମର୍ତ୍ତ୍ୟପୁରକୁ ଯିବାକୁ ପଡ଼ିବ, ଆଉ ଦେଖିବାକୁ ପଡ଼ିବ ନାରାୟଣ କି ଲୀଳା ଖେଳା କରୁଛନ୍ତି ସେ ମର୍ତ୍ତ୍ୟପୁର ମଧ୍ୟ। ହଁ ହଁ, ମୋତେ ଟିକେ ମର୍ତ୍ତ୍ୟପୁରକୁ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ନାରାୟଣ କି ଲୀଳା ଖେଳା କରୁଛନ୍ତି ମର୍ତ୍ତ୍ୟପୁର ମଧ୍ୟ।